혹시 ଛୁଆକୁ କଣ ଖୁଆଉଛ କି? ଚୁଡ଼ା ସନ୍ତଳା ଖୁଆଉଛି, ଆଉ କିଛି ଆଉ କିଛି ନାହିଁ ଘରେ, ପନିପରିବା ଆଉ ହଉଛି ଫଳମୂଳ କି ଆଉ କଣ, ଆଉ କିଛି ନାହିଁ, ଖାଲି ଚୁଡ଼ା ସନ୍ତଳା ଖୁଆଉଛ? ହଁ ଅଛି ଘରେ ଯେ, ସବୁ କିଛି କରି ହେଲାନି, ସେଥିପାଇଁ ମୁଁ ଚୁଡ଼ା ସନ୍ତଳା ତରମରରେ କରିକି ଖୁଆଇ ଦେଉଛି ଝିଅକୁ। ଆଉ ମୋର ଡେରି ହେଇଗଲା ବୋଲି ମୋତେ ଛାଡ଼ିକି ପଳା ଆସିଲା, ମୁଁ ଖୋଜି ଖୋଜି ତୁମମାନଙ୍କୁ ଏଇଠି ଆସିକି ପହଞ୍ଚିଲି। ହଉ ଆସ ବସ, ଆଉ ତମେ ଡେରି କରିଦେଲ ଆଉ ତେଣୁକରି ମୁଁ ଆମେ ଶୀଘ୍ର ଟିକେ ପଳା ଆସିଲୁ। ଆଉ ଆମେ ଯେଉଁ ଭିଡ଼ିଓ ଦେଖୁଥିଲେ, ତୁ କ'ଣ ସେ ଭିଡ଼ିଓ ଦେଖିନୁ କିଲ? ଛୁଆକୁ ଚାରି ପ୍ରକାର ଖାଦ୍ୟ କରିକି ଦେଉନୁ, ଖାଲି ଚୁଡ଼ା ସନ୍ତୁଳା ଦେଉଛୁ, ସେତିକିରେ ଛୁଆ କ'ଣ ପୁଷ୍ଟିସାର ପାଇପାରିବ? କ'ଣ କରିବା, ଛୁଆ କାନ୍ଦିବାରୁ କିଛି ତ କରିପାରିଲିନି, ତରମରରେ ଚୁଡ଼ା ସନ୍ତୁଳା କରିକି ଖୁଆଇଦେଲି। ଆଉ ଆମେ ଆସିଲି ବୋଲି ତୁ ଆଜି କହିଦେଉଛୁ ତରବର ହେଇକିରି ମୁଁ ଚୁଡ଼ା ସନ୍ତୁଳା ଟିକେ କରିଦେଉଛି, ଖୁଆଇଦେଉଛି, ସବୁଦିନ ଏମିତି ଚୁଡ଼ା ସନ୍ତୁଳା ପିଠା ଟିକେ ତ ଖୁଆଇଦେଉଥିବ। କ'ଣ କରିବା, ଏଇନା ତ ଚାଷ କାମ ଚାଲିଛି, ଚାଷ କାମରେ ବ୍ୟସ୍ତ ରହିବାରୁ ଛୁଆକୁ କିଛି କରିକି ଦେଇପାରୁନି, ଯାହା ପାରୁଛି ଦେଇଦେଉଛି। ଆଉ ଆମେ ତ ଛୁଆକୁ ଖାଇ ଚାରି ପ୍ରକାର ଖାଦ୍ୟ ଦେବା ପାଇଁ କଥା ହେଉଛୁ, ଭାତ ରୁଟି ସବୁଦିନ ତ ଘରେ ଖିଆଯାଉଛି, ତା ସହିତ ପନିପରିବା ସବୁଜ ପନିପରିବା ବି ଯାହା ଯେତିକିରେ ପାଉଛନ୍ତି ଖାଉଛନ୍ତି, ଡାଲି ବି ଖାଉଛନ୍ତି। ଆମେ ଛୁଆକୁ ଅନ୍ତତଃ ସପ୍ତାହରେ ଆମିଷ ଜାତୀୟ ଜିନିଷ 2-3 ଥର ଦେବା, ତା ସହିତ କ୍ଷୀର ଟିକେ, ଦହି ଟିକେ, ଛେନା ଟିକେ ଆମେ ଯେଉଁଦିନ ଯାହା ପାଇବା ଛୁଆକୁ ଦେବା ପାଇଁ ଭୁଲିବା ନାହିଁ, ତା ସହିତ ଆୟୋଡ଼ିନ୍ ଯୁକ୍ତ ଲୁଣ ବି ଦେବା ପାଇଁ ଭୁଲିବା ନାହିଁ। ପିଲା ବର୍ତ୍ତମାନ ବଢ଼ୁଛି, ତାକୁ ସବୁ ପ୍ରକାର ଖାଦ୍ୟ ଖାଇବା ପାଇଁ ଦେବ, ପିଲାଟା ଖାଇଲେ ସିନା ତା'ର ଶାରୀରିକ ମାନସିକ ବୁଦ୍ଧି ପାଇବ, ଯାହାଫଳରେ ଛୁଆଟା ବୁଦ୍ଧିମାନ ହେବ, ଚାଲାକ ଚତୁର ହେବ। ବାଡ଼ିରେ ଆମର ଯେଉଁ ପୋଷଣ ଜାତୀୟ ପନିପରିବା କରୁଛେ ତାକୁ ଆଣିକି ଖାଇବା, ଯେଉଁ ଆମ କିଣାକିଣି କରିବାରୁ ଆମର ସେ ପଇସାଟା ବଞ୍ଚି ରହିବ, ବଞ୍ଚି ରହିଲେ ଆମେ ଆଉ ଅନ୍ୟ ଖର୍ଚ୍ଚରେ ଲଗାଇବା। ଆମେ ଭିଡ଼ିଓ ଦେଖୁଥିଲେ ଛୁଆକୁ ଚାରି ପ୍ରକାର ଖାଦ୍ୟ କରି ଦେଉଥିଲେ, ଏବେ ଆମେ ଅଲଗା ଆଉ 3 ପ୍ରକାର କରି ଖାଦ୍ୟ ତିଆରି କରି ଛୁଆକୁ ଖୁଆଇବା। ଆମେ ଯେଉଁ 3 ପ୍ରକାର ଆଜି ଖାଦ୍ୟ କରିବା, ବେଶୀ ପଇସା ଦରକାର ନାହିଁ, କମ୍ ଖର୍ଚ୍ଚରେ ହେଇଯିବ। ଆଜି ଆମେ ଆଉ 3 ପ୍ରକାର ଖାଦ୍ୟ କେମିତି ତିଆରି କରି ଶିଖାଇଦେବୁ, ପ୍ରତ୍ୟେକ ଦିନ ଛୁଆକୁ ତିଆରି କରିକି ଅଲଗା ଅଲଗା ଖାଦ୍ୟ, ଛୁଆକୁ ଯେତିକି ବହଳିଆ କରି ଖାଦ୍ୟ ଦେଉଛ ସେତିକି ବହଳିଆ କରି ଖାଦ୍ୟ ଦେବା ଦରକାର, ପତଳା କରିକି ଖାଦ୍ୟ ଦେଲେ ତା'ର ପେଟ ପୁରିବ। ମୋ ଛୁଆକୁ ଖିଚିଡ଼ି କରିକି ଦେଉଛି, ତୁମ ବାଡ଼ିରେ ତ ପନିପରିବା ଅଛି, ତାକୁ ଆଣି ଛୁଆକୁ ଖିଚିଡ଼ି କରିକି ଦିଅ, ସେ ଭଲ ଖାଇବ। ତମେ ଯେଉଁ 3 ପ୍ରକାର ଖାଦ୍ୟ କହୁଥିଲ, ସେ 3 ପ୍ରକାର ଖାଦ୍ୟ କ'ଣ କ'ଣ ଟିକେ ମୋତେ ବତେଇଦିଅ। ଯେଉଁ 3 ପ୍ରକାରର ଖାଦ୍ୟ କରିବାକୁ କହୁଥିଲେ, ପ୍ରଥମ ଖାଦ୍ୟ ହେଉଛି ବେସନ ରୁଟି, ଦ୍ୱିତୀୟ ଖାଦ୍ୟ ଚୁଡ଼ା ଉପମା, ତୃତୀୟ ଖାଦ୍ୟଟା ପନିପରିବା ସୁପ୍। ତମ ଘରେ ସବୁ ଜିନିଷ ଅଛି ତ? ହଁ କିଛି ଅଛି, ଏଥିରେ ଚାଲ କରିଦେବା। ଆଜି ଯେଉଁ ବେସନ ରୁଟି ତିଆରି କରିବା, ତା ପାଇଁ ଏସବୁ ଜିନିଷ ଦରକାର, 100 ଗ୍ରାମ ଅଟା ଗୁଣ୍ଡ, 40 ଗ୍ରାମ ବେସନ ଗୁଣ୍ଡ, 20 ଗ୍ରାମ ତେଲ, 10 ଗ୍ରାମ ସୁଜୁନା ଶାଗ ଭଜା, ଆବଶ୍ୟକ ଅନୁସାରେ ଆୟୋଡ଼ିନ ଯୁକ୍ତ ଲୁଣ, ଆବଶ୍ୟକ ଅନୁସାରେ ପାଣି। ଅଟାଟାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଯେମିତି ବେଲିଲା ବେଳକୁ ବେଶୀ ମୋଟା ହେବନି କି ପତଳା ହେବନି। ତାୱାରେ ତେଲ ଦେଇ ରୁଟିକି 2 ପଟ ତେଲ ଦେଇ ସିଝାଇବା ଦରକାର, ରୁଟିଟି ଧୂସରିଆ ବର୍ଣ୍ଣ ହେଇଗଲାଠୁ ଓହ୍ଲେଇ ଆଣିକି ଛୁଆକୁ ଦେବା ଆବଶ୍ୟକ। ଚୁଡ଼ା ଉପମା ତିଆରି କରିବା ପାଇଁ ଚୁଡ଼ା 200 ଗ୍ରାମ,
ଚିନାବାଦାମ ମଞ୍ଜି 20 ଗ୍ରାମ, ଗଜା ମୁଗ 25 ଗ୍ରାମ, ସବୁଜ ପନିପରିବା 50 ଗ୍ରାମ, 10 ଗ୍ରାମ ତେଲ, ଗୋଟିଏ ଉଲ୍ଲି ଆଉ ଆବଶ୍ୟକ ଅନୁସାରେ ଆଇଡ଼ିନ୍ ଯୁକ୍ତ ଲୁଣ ଦରକାର। ପନିପରିବା ସୁପ୍ ତିଆରି କରିବା ପାଇଁ ବାଡ଼ିରୁ ପନିପରିବା 4-5 ପ୍ରକାର ପନିପରିବା ଆଣିବା, ତା ସହିତ ବାଡ଼ିରୁ ପୋଇ ଶାଗ, କୋଶଳା ଶାଗ, ସଜନା ଶାଗ, ଯାହା ସବୁ ଶାଗ ଅଛି ତାକୁ ଧୋଇ ଛୋଟ ଛୋଟ କରି କାଟିବା, ତାକୁ ପାଣିରେ ସିଝାଇବା। ଉଲ୍ଲି ଗୋଟିଏ, 4-5 ପାଖୁଡ଼ା ରସୁଣ, 10 ଗ୍ରାମ ତେଲ, ଆବଶ୍ୟକ ଅନୁସାରେ ଲୁଣ ଦେବା। ଏସବୁ ଖାଇବାକୁ ଦେବା ସତ୍ତ୍ୱେ ଛୁଆଙ୍କୁ 2 ବର୍ଷ ମା କ୍ଷୀର ଚାଲୁ ରଖିବ। ଗୋଟିଏ ପରିବାର କେମିତି ନିଶ୍ଚିତ ହେବ ଯେ ତାଙ୍କ ଛୁଆ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛି? ବିଭିନ୍ନ ପ୍ରକାର ଖାଦ୍ୟ ଖୁଆଇବା ଆରମ୍ଭ କରିବା। 6 ମାସର ଛୁଆକୁ 4 ପ୍ରକାରର ବିଭିନ୍ନ ଖାଦ୍ୟ ପ୍ରତ୍ୟେକ ଦିନ ଖୁଆଇବା। ମାଂସ ଜାତୀୟ ଖାଦ୍ୟ ଯେପରିକି ଅଣ୍ଡା ଏବଂ ମାଂସ ସପ୍ତାହକୁ ଅନ୍ତତଃ 3 ଥର ଦେବା।